ଆପଣ ଦେଖନ୍ତୁ, ଏ ବିଧାନସଭା ଆଉ ଓଡ଼ିଶାର ବିଧାନସଭା ବିଧାନସଭା ହେଇକି ନାହିଁ। ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀମାନ ଜୟନାରାୟଣ ମିଶ୍ରଙ୍କୁ ଯେତେବେଳେ ନିଜ ସିଟ୍ରେ ଛିଡ଼ା ହେଉଛନ୍ତି, ସେତେବେଳେ ଯଦି ତାଙ୍କୁ କହିବାକୁ ଦିଆଯାଉନାହିଁ, ତାଙ୍କର ପୋଡ଼ିୟମରୁ ଲାଇନ୍ କାଟି ଦିଆଯାଉଛି, ତ ଏଇଟା ଗୋଟେ ଗଣତାନ୍ତ୍ରିକ ଉପାୟରେ ଆଉ ବିଧାନସଭା ଚଳୁନାହିଁ। ତ ନିଶ୍ଚିତ ଭାବରେ ଆମେ ପ୍ରତିବାଦ ମଧ୍ୟ କରିଛୁ ଏବଂ ପୋଡ଼ିୟମ ତଳକୁ ଯାଇକି ପ୍ରତିବାଦ କଲୁ। ଏବଂ ଡାଲି କଥାକୁ ନେଇକିରି ଯେଉଁ ଆଜି ମୋତେ ଆଉ ମାନ୍ୟବର ଚିଫ୍ ହୁଇପ୍ ମୋହନ ମାଝୀଙ୍କୁ ସସ୍ପେଣ୍ଡ କରାହେଇଛି, ନିଶ୍ଚିତ ଭାବରେ ଏଇଟା ଗଣତନ୍ତ୍ର ଇତିହାସରେ ଗୋଟେ କଳା ଦିନ। କାହିଁକିନା ଯିଏ ଗଣତାନ୍ତ୍ରିକ ଉପାୟରେ ଯଦି ଆମେ ପ୍ରତିବାଦ କରିବୁ ପୋଡ଼ିୟମରେ ଯାଇକିରି, ସେ ଆମକୁ ସସ୍ପେଣ୍ଡ କରିଛନ୍ତି। ସେଥିପାଇଁ ଏହାକୁ ଆମେ ନିନ୍ଦା କରୁଛୁ। ଆପଣ ଦେଖନ୍ତୁ, ଆମେ ଡାଲି ଫୋପାଡ଼ି ନାହୁଁ। ମାନ୍ୟବର ବିରୋଧୀ ଦଳର ନେତା ଜନନା ମିଶ୍ର ମହାଶୟ ସେ କ୍ଲିୟର କରିସାରିଲେଣି ଯେ ଡାଲି ଆମେ ସମସ୍ତ ବିଧାୟକ ଆଜି ଡାଲି ଧରିକିରି ଯାଇଥିଲୁ ଏବଂ ସ୍ପିକରଙ୍କୁ ଡାଲି ଉପହାର ଦେଇଛୁ। ଆମେ ଯେହେତୁ ତଳେ ଥିଲୁ, ଉପରେ ଥିଲେ ଆମେ ଆଉ କେମିତି ଆମେ ଚଢ଼ିକିରି କେମିତି ଯିବୁ। ଆମେ ଉପହାର ଦେଲୁ ଯେ ତମେ ଡାଲି ପ୍ରିୟ, କାରଣ ଡାଲି ଦୁର୍ନୀତିରେ ମାନ୍ୟବର ଏବେକାର ବାଚସ୍ପତି ପୂର୍ବ ସମୟର ମନ୍ତ୍ରୀ ତାଙ୍କୁ ଡାଲି ଦୁର୍ନୀତିରେ ତାଙ୍କୁ ତାଙ୍କ ପଦ ହରାଇବାକୁ ପଡ଼ିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ତାଙ୍କର ପଦ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଥିଲେ, ତ ସେ ଛୁଆଙ୍କର ଡାଲି ପୁଣି କୁଆଡ଼େ ଖାଇଯାଇଥିଲେ, ମୁଁ ତ ଜାଣିନଥିଲି, ତାଙ୍କର ଛୁଆଙ୍କର ଡାଲି ଖାଇଯାଇଥିଲେ 2011 ମସିହାରେ। ତ ନିଶ୍ଚିତ ଭାବରେ ସେ ଡାଲି ପ୍ରିୟ, ଡାଲି ଖାଉ, ତ ସେଥିପାଇଁ ଆମର ତାଙ୍କୁ ଆମେ ଡାଲି ଉପହାର ଦେଇକିରି ଆମେ କହିଲୁ ଯେ ଆପଣ ଡାଲି ଉପହାର ପଛେ ନିଅନ୍ତୁ, ଆଉ ଯେଉଁ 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 ୱାର୍ଡ଼ ଆପଣ ମେଣ୍ଟାଲ ଡିଜର୍ଡର ୱାର୍ଡ଼ କହିଛନ୍ତି ତାକୁ ଏକ୍ସପଞ୍ଜ କରନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।